ଆଲୋଚନା କଣ ହଉଛି? କାରଣ ହେଉଛି ମଲିସାଡ଼ାରୁ ଜଣେ ଲୋକ ଆସି ବାହାରୁ ଆସି ରହୁଥିଲା। ଏଠି ରହିକିରି ବି ଲୋକମାନଙ୍କୁ ଆପଣ ଶେଖ ଲୋକମାନ ନା କ'ଣ ତା ନାଁ ବୋଧେ, ଆଉ ସେ ଆପଣଙ୍କର ଲୋକମାନଙ୍କୁ ଠକୁଥିଲା। ପ୍ରଥମ କଥା ହେଉଛି ଗୁଣିଗାରେଡ଼ି ଗୋଟେ ବାହାନାରେ ଲୋକଙ୍କୁ ଏକ୍ସପ୍ଲୋଟେସନ୍ କରୁଥିଲା। ତାକୁ ଆପଣଙ୍କର ମଲିସାଡ଼ା ବାଲା ବିରୋଧ କରିବାରୁ ସେ ତାପରେ ମଲିସାଡ଼ା ବାଲାଙ୍କୁ ଧମକ ଚମକ ଦେଇକିରି ଥାନାରେ ତାଙ୍କ ନାଁରେ ଗୋଟେ ଏଫଆଇଆର ଦେଇଛି। ଆଉ ବିଶେଷ କରିକି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ସେ ଗାଈ ଗୋରୁ ମାରିବା ପାଇଁ ଯେଉଁ ମଲିସାଡ଼ା ବାଲା ତାକୁ ନିଶ୍ଚୟ ମାନେ ବାଧ୍ୟ କଲେ, ତାପରେ ସେ ଯେ ମାରିଲା ନାହିଁ ବୋଲି ଆପଣଙ୍କର ତାକୁ ମଲିସାଡ଼ା ବାଲା ମାରିଲେ। ଏଇ ଯେଉଁ ଇନଫର୍ମେସନଟା ଆମେ ଶୁଣିଲା ପରେ ଆମେ ବିଶେଷ କରି ଆମର ମଲିସାଡ଼ା ଆଉ କାଳିଶପଡ଼ା ବା ଏଠି ଯେଉଁ 5-7 ଖଣ୍ଡ ଗାଁର ଯେଉଁ ଭାଇଚାରାଟା ଅଛି, ଆମେ ଏଇ ଭାଇଚାରାର ଗୋଟେ ଗୋଟେ ଭିତରେ ଗୋଟେ ସାମ୍ପ୍ରଦାୟିକ କୌଣସି ଗଣ୍ଡଗୋଳ ନ ଆସୁ ବା ନ ହଉ, ଆମ ମନ ଭିତରେ କୌଣସି ପ୍ରକାର ଗୋଟେ ଦ୍ୱିଧା ମନୋଭାବ ନ ଆସୁ, ଏହାକୁ ଆମେ ଚିନ୍ତା କରିକିରି ଆମେ ବସିକିରି ଗୋଟେ ଏକଜୁଟ ହେଇକି ସେ ବାବଦରେ ଆମେ କଥା ହେଉଥିଲୁ। ଆଉ ତା ପ୍ରତି କେମିତି ଗୋଟେ ଆକ୍ସନ୍ ନିଆଯିବ, ସେମିତି ମଧ୍ୟ ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଛି। କାରଣ ଯଦି ଏ ପ୍ରକାର ତେଣୁ ଆମେ ଆଜି 5 ଖଣ୍ଡ ଗାଁର ଲୋକ ଏଠି ଆମେ ବସିଛୁ। ବସିକିରି ଆମେ ନିଷ୍ପତ୍ତି ନେଲୁ ଯେ ଏ ପ୍ରକାର ପୁନର୍ବାର ଯେମିତି ସାମ୍ପ୍ରଦାୟିକ କୌଣସି ଗଣ୍ଡଗୋଳ ନ ହଉ, ତା ପ୍ରତି ଆପଣଙ୍କର ଆଇନର ଯାହା ଅଛି ସହାୟତା, ଆମେ ସେ ଆଇନର ସହାୟତା ନେବୁ। ଆଉ ତାକୁ ମଧ୍ୟ ସେ ଆଇନର ସହାୟତା ମାଧ୍ୟମରେ ତାକୁ ମଧ୍ୟ ଆମେ କେମିତି କ'ଣ ଇଏ କରାଯିବ, ପଦକ୍ଷେପ ନିଆଯିବ, ଆମେ ନିଶ୍ଚିତ ଭାବରେ ଆମେ ଯୋଉ ବସିଥିଲେ ଆପଣ? ବସିଥିଲୁ କାହିଁକି, ଆଗରୁ ବି ବହୁତ ଆମର ଯେଉଁ ପର୍ବପର୍ବାଣି ଆସେ, ଆମେ ହିନ୍ଦୁ ଭାଇ ସାଙ୍ଗେ ସାହାଯ୍ୟ ନେଉ ଏବଂ କାଳୀ ପୂଜା ହେଲେ ବି ସେ ମୋତେ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ତାଙ୍କୁ ବି ସାହାଯ୍ୟ କରୁ। ସେମାନେ ବାହାର ଲୋକ ଆସିକି ପୁରୁଷ ପାଖରେ ଗଣ୍ଡଗୋଳ କଲେ ବି ଆମକୁ ହିନ୍ଦୁ ଭାଇମାନେ ସାହାଯ୍ୟ କରନ୍ତି। ଯେହେତୁ ପଟ୍ଟାମୁଣ୍ଡିରୁ ଜଣେ ସେ 2 3ଟା ଖଣ୍ଡ ମ୍ୟାରେଜ୍ କରିଛି, ପିଲା ଛୁଆଙ୍କୁ ଛାଡ଼ିଛି, ମୁଁ ଏ ଗାଁର ସର୍ଦ୍ଦାର ଏବଂ ଗୁଣିଗାଡ଼ି ଯେଉଁ କରେ, ବାହାର ଲୋକଙ୍କୁ ଯେଉଁ ଡାକିକି ଏଠି ଗୁଣିଗାଡ଼ି କରିବ, କହିବ ଯେ ମୁଁ ପୂଜା କରୁଛି, ତାକୁ ଆତ୍ମ ଲାଗିଛି, ତା ଘର ଭିତରେ ପୁରେଇବ, ଏ କରିବ, ସେ କରିବ, ବହୁତ ସାରି କମ୍ପ୍ଲେନ୍ ଆସିବାରୁ ଆଉ ଆମ ପାଖରେ କମ୍ପ୍ଲେନ୍ ଆସିଲା, ସେ ଟଙ୍କା ନେଇଗଲା, ଆମର କାମ କିଛି ହେଲାନି, ଆପଣ ଟିକେ ବୁଝନ୍ତୁ। ଆମେ ତାଙ୍କୁ ଆଇନକି ପଠାଉ। ଏମିତି ବାରମ୍ବାର କମ୍ପ୍ଲେନ୍ ହେବାରୁ ଆମେ ତାକୁ ପଚାରିବାରୁ ସିଏ ଆମକୁ ନାଲି ଆଖି ଦେଖିକି କହିଲା, ତମକୁ ଦରକାର ପଡ଼ିବ ତ ମଳିଶା ଗାଁକୁ ମୁଁ ଉଡ଼େଇ ଦେବି, ମୁଁ ଅମକି ପାର୍ଟିର ଲୋକ, ଦଳର ଲୋକ, ତମେ ଜାଣିନା, ମୁଁ ବହୁତ ମାନେ ସାଧକ ଅଛି, ଗୁଣି ଗାଡ଼ି କରି ତମକୁ ଉଡ଼େଇ ଦେବି। ସେ ଧମକ ଫମକ ଦେଉଥିଲା। ଆମେ ସେଦିନେ ଗୋଟେ ତିନି ଗାଁର ଜଣେ ବସିଥିଲୁ ଗୋଟେ କେସ୍ରେ। ସେ 4ଟା ବେଳେ ମୋତେ ଆସି ମର୍ସି ଛକରେ ଗୋଟେ କୋଇଲିପୁର ଜଣେ ଲୋକ, ସେ ଲାଲୁ ବୋଲିକି, ସେ ମୋତେ ଆସି କମ୍ପ୍ଲେନ୍ କଲା ଯେ ମୋ ପାଖରୁ 15,000 ଟଙ୍କା ନେଇକି ସେ ମୋତେ କାମ କଲାନି, ଟଙ୍କା ବି ଦେଉନି, ମୋତେ କହିଲା ବେଳକୁ କହୁଛି ମୁଁ ତୋ ଘର ପରିବାର ନଷ୍ଟ କରିଦେବି, ମୋତେ ଧମକ ଦେଉଛି। ମୁଁ ସେଇ କଥା ନେଇକି ଗାଁରେ ଆଲୋଚନା କଲି। ଆମେ ତାକୁ ଡାକିଲୁ, କହିବାରୁ ସେ ଆମକୁ ନାଲି ଆଖି ଦେଖିଲା। ଆମେ ତାକୁ ମୁଁ ତାକୁ କହିଲି, ତମେ ଯୋଉଠି ଆସ ପଟ୍ଟାମୁଣ୍ଡିରୁ, ପଟ୍ଟାମୁଣ୍ଡି ପଳେଇ ଯାଅ। ଥାନାରେ ସେ ମିଡ଼ିଆ ବାଲାଙ୍କୁ ଧରି ସେ ବାବୁ ବୋଲି ଗୋଟେ ଅଛି ଦୋବନାତା ଘର, ସେ ବାଗବଜାର ଘର ଯାହା ରହିଛି, ସିଏ ଆମକୁ ଆଉ ମୁସଲିମ ଭିତରେ ଆମ ମୁସଲିମ ଲୋକ, ମୁସଲିମ ଲୋକଙ୍କୁ ପଚରାଉଚରା ନାହିଁ। ସେ ଗୋଟେ ମିଡ଼ିଆକୁ କ'ଣ ୟୁଟ୍ୟୁବରେ ଅଛି, ସେ ତାର ସବୁ ଚ୍ୟାନେଲ ଛାଡ଼ିଲା ଯେ ଆମେ ଗାଁରେ 300 ଘର ଅଛି, ଗୋରୁ କାଟିବା ପାଇଁ ସେଇଆ କହିବୁ, ଆଉ କାହାକୁ ନୁହେଁ। ସେ ଗୋଟେ ଫେରଜରି କରି ଆମକୁ ଫସେଇବା, ଏଠି ଦଙ୍ଗା କରିବା ପାଇଁ ସେ ଚାହୁଁଛି। ଆମେ ସେଇଥିପାଇଁ ଆଜି ସଫେଇ ରଖିବା ପାଇଁ ହିନ୍ଦୁ ଭାଇମାନଙ୍କୁ ଆମେ ଏ କଥା ଦୁଃଖ ଜଣାଉଛୁ। ସେ ଆମକୁ ସାଥ ଦେଉଛନ୍ତି। ଯାହା ନିଷ୍ପତ୍ତି ଆଇନ ଥାନାରେ ଏଫଆଇଆର କରିବୁ, ଯାହା ଥାନା ଆଇନ କହିବ ସେ ଆଇନ ହିସାବରେ ଆମେ ମାନିବା ବାଧ୍ୟ। ଏବେ ନିକଟରେ ଏ ଗାଁରେ ଯେଉଁ ଗୋଟେ ଘଟଣା ତ ତାକୁ କହିହେବନି, ବରଂ ଅଘଟଣ କହିଲେ ଠିକ୍ ହେବ, ଘଟିଛି, ସେଥିପାଇଁ ଏ ଆମର ମଲିସାହାଡ଼ାର ଭାଇମାନେ ଆମକୁ ସବୁ ଡାକିଥିଲେ। ଆମେ ଉଭୟ ଏ ଅଞ୍ଚଳର ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଆମେ ଏକାଠି ବସିଥିଲୁ ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ। ଆଉ ମୁଁ କାହିଁକି ଅନୁଭବ କରୁନି ଯେ ଏଇ ଗୋଟେ ଘଟଣା ବା ଅଘଟଣ ଏହା ଏଇ ଶହ ଶହ ବର୍ଷର ଭାଇଚାରାକୁ ନଷ୍ଟ କରିବ, ଏ କଥା ମୁଁ ଜମା ଦେଖିପାରୁନାହିଁ। ତେବେ ଯାହା ବି ହେଉ, ତେବେ ମୋର ମତାମତ ହେଉଛି ବା ଆଜିର ଯାହା ମାନେ ଆଜିର ବୈଠକର ନିଷ୍କର୍ଷ ଯାହା ମୁଁ ଅନୁଭବ କଲି ଯେ ଏସବୁ କଥାର ଏକ ସମ୍ପ୍ରୀତି, ସହଯୋଗୀ ଏବଂ ସହଭାଗିତା ମାଧ୍ୟମରେ ଏ କଥା ସମାଧାନ ହେବା ଦରକାର। ଆଉ ଏ ସମାଧାନ କରିବା ଦିଗରେ ମୁଁ ଆମର ମଲିଶାଳାର ଭାଇମାନେ ଆଗେଇ ଯିବା ଦରକାର। ଆମେ ମଧ୍ୟ ତାଙ୍କ ସହିତ ରହିଛୁ ଏବଂ ଏ କଥା ସମାଧିତ ହେବା ଦରକାର। ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ନ ହେଉ। ଧନ୍ୟବାଦ। ସାର୍, କେତେ ଜଣ ଗାଁ ବସିଥିଲେ? ଆମେ ଏଇ ତ ପାଖାପାଖରେ ପ୍ରାୟ 8-10 ଖଣ୍ଡ ଗାଁରୁ ଲୋକ ଆସିଛନ୍ତି। ଏଠି ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି। ଆମେ ହିନ୍ଦୁ ଭାଇ, ମୁସଲମାନ ଭାଇମାନେ ଆମେ ଏକାଠି ବସି ଯେ ଏହା ବେଳେବେଳେ ଦେଖାଯାଏ ଯେ ଏଇ ଯେଉଁ ସୋସିଆଲ ମିଡ଼ିଆ ବେଳେବେଳେ ଅନସୋସିଆଲ ବା ଆଣ୍ଟି ସୋସିଆଲ ମିଡ଼ିଆର ଯେଉଁ କାର୍ଯ୍ୟ କରୁଛି, ଏହା ଲୋକମାନଙ୍କ ଭିତରେ ବିଷ ଭରୁଛି। ତେଣୁ ଆମେ ସମସ୍ତେ ତାକୁ ପ୍ରତିହତ କରିବା, ଆମେ ସମସ୍ତେ ସଚେତନ ହେବା ଏବଂ ଶହ ଶହ ବର୍ଷର ଭାଇଚାରା ନଷ୍ଟ ନ ହେଉ, ଆମର ଏତିକି ଆମର ଦରକାର।